ଆପଣ ବହୁତ ଆପ୍ଲିକେସନ ଦେଖିବେ ଯେଉଁଥିରେ ଆପଣ ଟ୍ରେଡିଂ କରି ଆଉ ଗେମ୍ ଖେଳି ଟଙ୍କା ଇନକମ୍ କରିଥିବେ। ଆଉ ଗୋଟେ ବଢିଆ ଆପ୍ ଅଛି ଯାହାର ନାଁ ହେଉଛି ଟେକ୍ସାଲ ଆପ୍, ଯେଉଁଥିରେ ଆପଣ ନିଜର ଆଇକ୍ୟୁ ଆଉ ପ୍ରେଡିକ୍ସନ ଲେଭେଲ ୟୁଜ୍ କରିକି ଆପଣ 9 ଗୁଣା ଯାଏଁ ଟଙ୍କା ଇନକମ୍ କରିପାରିବେ। ଏହି ଆପ୍ରେ ଯଦି ଆପଣ 100 ଟଙ୍କା ଲଗାଉଛନ୍ତି ତାହେଲେ ଆପଣ 9 ଗୁଣ ମାନେ 900 ଟଙ୍କା ଯାଏଁ ଇନକମ୍ କରିପାରିବେ। ରେଜିଷ୍ଟ୍ରେସନ କଲେ 20ଟି କଏନ୍ ଆପଣଙ୍କୁ ମିଳିବ, ଯାହାକୁ ଗେମ୍ ପାଇଁ ଆପଣ ୟୁଜ୍ କରିପାରିବେ ଏବଂ ଜିତିଥିବା ଆମାଉଣ୍ଟକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ଖୁବ୍ ସହଜରେ କରିପାରିବେ। ଏବେ ଡାଉନଲୋଡ କରନ୍ତୁ ଟେକ୍ସାଲ ଆପ୍, ଲିଙ୍କ ଡେସ୍କ୍ରିପ୍ସନରେ ଅଛି। ଆଉ ଦୟାକରି ଭିଡିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ବେଟି ବଚାଓ ବେଟି ପଢ଼ାଓ, ଆଉ ଆମ ସରକାର ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇ ଆସିଛି, ଆଉ ଆଗକୁ ମଧ୍ୟ ଦେଇ ଆସୁଥିବ। ନାରୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସମାଜ ଯେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଛି, ନାରୀମାନେ ମଧ୍ୟ ସେଇଭଳି ଭାବରେ ଆଗକୁ ବଢ଼ି ଚାଲିଛନ୍ତି ସବୁ କ୍ଷେତ୍ରରେ। ଆଜି ଟିକେ ଜଲ୍ଦି ଚାଲି ଆସିବୁ, ଆଜି ତ ଓଭର ଡ୍ୟୁଟି ଅଛି, ଟିକେ ଲେଟ୍ ହେଇଯିବ। ହଁ ଯେ, ହେଲେ ଆଜିକାଲି ଦୁନିଆରେ ଯାହା ଘଟୁଛି ତ ତୁ ଦେଖୁଛୁ, ଆଉ ମତେ ବହୁତ ଡର ଲାଗୁଛି ଏସବୁ। ଓହୋ ମା, ତୁ କାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସମାଜ ପରା ଆଗେଇଲାଣି, ମୋର କିଛି ବି ହବନି। ହଉ, ମୁଁ ଆସିଲେ ତୁ ଖାଇନବୁ, ଆସୁଛି ମୁଁ। ହଁ ମା। ଆରେ ମା, ତୋର କାମ ସରିଲାଣି ନା ନାହିଁ? ରାତି 10ଟା ବାଜିଲାଣି ପରା, ବାହାରିଲୁନି ନା? ହଁ ହଁ, ଏଇ ସରିଗଲାଣି, ମୁଁ ଜଷ୍ଟ ଟିକେ ସମୟ ପରେ ବାହାରୁଛି। ହଉ ହଉ, ଦେଖିକି ଆସିବୁ, ଆଉ ଅଟୋରେ ବସିଲେ ମୋତେ କଲ୍ କରିବୁ। ହଁ ହଁ, ହଉ ମା, ମୁଁ ରଖୁଛି। ନାଇଟ୍ ଡ୍ୟୁଟି କରିବା ପାଇଁ ମୋର ଜମା ଇଚ୍ଛା ନାହିଁ। ନୂଆ ନୂଆ ବାହାଘର, ଘରେ ମୋର ସ୍ତ୍ରୀଟା ଏକା ଅଛି, ମୋର କ'ଣ ମନ ଲାଗୁଛି? ଆଜିକାଲି ଆଉ କ'ଣ ଚୋରି ଡକାୟତି ହେଉଛି? ସମାଜ ପରା ଆଗେଇଲାଣି। ଆରେ ଏମିତିକା ତ ଆମର ମାସିକ ହେଲମେଟ୍ ଚେକିଂରୁ ପଇସା ହେଇଯାଉଛି, ଆମେ ଆଉ କାହିଁ ନାଇଟ୍ ଡ୍ୟୁଟି କରିବା ପାଇଁ ଯିବା? ସାର୍ ଯଦି ପଚାରିଲେ, ସାର୍ ପଚାରିଲେ କହିବି ଯେ ଆମେ ନାଇଟ୍ ଡ୍ୟୁଟି କରୁଛେ ବୋଲି। ଚା ପଳେଇଛି। ଆଚ୍ଛା, ଦିଦି ନମସ୍କାର। ଦିଦି ବୋଧେ କୋଉଠି ଯାଉଛନ୍ତି? ଦିଦି ବୋଧେ ଅଟୋକୁ ୱେଟ୍ କରୁଛନ୍ତି। ହେଲେ ଏତେ ରାତିରେ କଣ ଅଟୋ ମିଳିବ? ତାହେଲେ କଣ କରିବା, ଛାଡ଼ିଦବା। ସୁନ୍ଦରିଆ ଝିଅ, ଏତେ ରାତିରେ ଏକୁଟିଆ ଯିବାଟା କଣ ଠିକ ହବ? ହଁ, ପୁଣି ରାସ୍ତାରେ କେତେ ମଧୁଆ ମାତାଲି ଗୁଡା ବି ଥିବ, ହଇରାଣ କରିବେ ନା? ହଁ ଠିକ କଥା, ଆମେ ଗୋଟେ ଭାଇ ହେଇକି ସହିପାରିବାନି। ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଅଭଦ୍ର ଭଳିଆ କଣ ହଉଛୁ ଭଉଣୀ? ପରା ମୁଁ ବି ଝିଅମାନଙ୍କୁ ଦେଖିଲେ ପୂଜା କରେ, ମୋର ଖାନଦାନଟା ସାରା ଭଦ୍ର, କେତେବେଳେ ଟିକେ ହାଲକେଇକିନା ମାରିଦେଉଛି, ଆଉ ନହେଲେ ଗାଠ ତ ଗଢିବ ନା ଭାଇ। ନା ହଉ, ତୁ ଚାଲ, ଆମେ ଯିବା ଭଉଣୀକୁ ଆମେ ଭାଇମାନେ ପୁରା ସୁରକ୍ଷିତ ଭାବରେ ଘରେ ଛାଡ଼ିବା। ଚାଲ ଚାଲ, ଗାଡି ନେଇକି ଆସିବା, ଚାଲ ସେପଟେ ଚାଲ ଚାଲ।
ସେ ଟକିଟା ମରିଗଲା ବେ କ'ଣ କରିବା? କେଉଁଠି ଗୋଟେ ନେଇ ଫିଙ୍ଗିଦବା। ମରିଗଲା ହେଲେ ମୋ ମନ ତ ଏବେ ବି ଭରିନି, ମୁଁ ଯାଏ ଆଉଥରେ। ପକା ନାଳୁଆ ଡବେ, ଟକିଟା ମରିଗଲାଣି ତଥାପି ତା ମନ ଭରି। ଆଜିର ମୁଖ୍ୟ ଖବର। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଝିଅ ଅଫିସରୁ କାମ ସାରି ଫେରୁଥିବା ସମୟରେ ଗଣଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଛି। ପୋଲିସ ପ୍ରଶାସନ ଏହାର ତଦନ୍ତ ଜାରି ରଖିଛନ୍ତି। ସମାଜ ଏତେ ଆଗଉଥିଲେ ମଧ୍ୟ ଏଭଳି ଅମାନବିକୀୟ କାଣ୍ଡ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନ୍ୟବର ମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଆଜି ସେ ପୀଡ଼ିତାଙ୍କ ପରିବାର ସହ ସାକ୍ଷାତ କରି ସମ୍ବେଦନା ଜଣାଇବେ। ସାଙ୍ଗ, ଆଜିର ନ୍ୟୁଜ୍ଟା ଦେଖିଲୁ ନା? କ'ଣ ବେ? କାଲି ରାତିରେ ଗୋଟେ ଝିଅର ରେପ୍ ହେଇଯାଇଛି ବୁଝିଲୁ ନା? ତାର କେହି ନାହାନ୍ତି, ଖାଲି ତାର ମାଆଟା। ତୁ ଷ୍ଟାଟସ୍ ଦେଲୁ ନା? ନା ନା ହବା ନାହିଁ, ପଠା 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 ପଠା। ହଁ ଦେଇଦେଲି ବେ। ରାତିରେ ଆମ ଗ୍ରୁପ୍ଟାକୁ ଜଣେଇଦେବା। ହଁ, ଗୋଟେ କ୍ୟାଣ୍ଡେଲ ମାସ୍ଟା କରିଦେବା। ଆଉ ଖାଇବା ବ୍ୟବସ୍ଥାଟା କରିବା ନା? ଆବେ ଖାଇବା ବ୍ୟବସ୍ଥା ନ କଲେ ଲୋକ ଆସିବେ ନା? ଖାଇବା ବ୍ୟବସ୍ଥା କରିବା। ହଁ ହଉ ଠିକ୍, ଚା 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 ଚା। ଆଉ ଯାହା କହ ସାଙ୍ଗ, ସେ ଝିଅଟା ସହ କିଛି ଠିକ୍ ହେଲାନି? ସେ ଝିଅଟା ଏତେ ରାତିରେ ବାହାରେ କ'ଣ କରୁଥିଲା? ନିହାତି ତାର ଟଙ୍କା ଧନ୍ଦା ଥିବ, ଖାଇଲା। ଠିକ୍, ତାର ଟଙ୍କା ଧନ୍ଦା ଥିବ ସେ ବେ। ଡର ଲାଗୁଛି ବେ, ଧରା ପଡ଼ିଯିବାନି ତ? ଦାଦା ଅଛି ପରା, ଡରୁଛୁ କାହିଁକି ବେ? ଆମେ କ'ଣ ଆଗରୁ ରେପ୍ କରିନେ? ଆଇନ ଆମର ହାତ ମୁଠା, କେହି ଆମର କିଛି କରିପାରିବେନି। ଆମେ ଆଜି ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଝିଅଟିର ଶବ ସତ୍କାର ହେବାକୁ ଯାଉଛି, ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ନିଜର କଥା ରକ୍ଷା କରି ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ଝିଅଟିର ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଆସନ୍ତୁ ଦେଖିବା। ମା ନମସ୍କାର। ଆପଣଙ୍କ ପରିବାର ସହିତ ଯେଉଁ ଦୁଃଖଦାୟକ ଘଟଣାଟି ଘଟିଗଲା, ଏଥିପାଇଁ ମୁଁ ଆଉ ମୋ ସରକାର ଦୁଃଖିତ। କ୍ଷତିପୂରଣ ବାବଦକୁ ଆପଣଙ୍କ ପରିବାରକୁ 20,00,000 ଟଙ୍କା ଓ ଆପଣଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯିବ। ଯାହା ତ ହେଇଗଲାଣି ହେଇଗଲାଣି, ସେ ବିଷୟରେ ଭାବିବାକୁ କିଛି ଲାଭ ନାହିଁ। ଆପଣଙ୍କୁ ଏବେ ଆଗକୁ ବଢ଼ିବାକୁ ପଡ଼ିବ, କାହିଁକି ନା ସମାଜ ପରା ଆଗେଇଲାଣି। ଗୋଟେ ଝିଅ ଏତେ ରାତିରେ ଡ୍ୟୁଟି କରିବ, ସେଇଟା ବି ତାର ଭୁଲ, କାହିଁକି ନା ଆମ ସମାଜ ପରା ଆଗେଇଲାଣି। ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିବ ଆଉ ତାର ରେପ୍ ହବ, ସେଇଟା ବି ତାର ଭୁଲ, କାହିଁକି ନା ଆମ ସମାଜ ପରା ଆଗେଇଲାଣି। କିନ୍ତୁ କିନ୍ତୁ ମୋ ଝିଅ ଛୋଟ ଡ୍ରେସ୍ ପିନ୍ଧିନଥିଲା ଆଜ୍ଞା, ପିନ୍ଧିନଥିଲା। ସେ ନିଜକୁ ଘୋଡ଼େଇ ହେଇଯାଇଥିଲା, ତଥାପି ସେ ରେପ୍ ପ୍ରତିକାର ହେଲା। କାହିଁକି କାହିଁକି ହେଲା? କାହିଁକି ନା ଆମ ସମାଜ ପରା ଆଗେଇଲାଣି, ସମାଜ ଆଗେଇଲାଣି। ଆଉ ଆପଣ ରିପୋର୍ଟର ମ୍ୟାଡ଼ାମ, ଆପଣ ବି ଜଣେ ନାରୀ, ମିଳିଗଲା ନା? ମିଳିଗଲା ନା ଆପଣଙ୍କୁ ଆପଣଙ୍କର ବ୍ରେକିଂ ନ୍ୟୁଜ୍? ଏବେ ଚଲାନ୍ତୁ ଚଲାନ୍ତୁ ସେଇ ନ୍ୟୁଜ୍।
ବର୍ଷ ସାରା କଣ କହୁଥିଲେ କଣ କହୁଥିଲେ ସହାୟତା ଦେବେ କିଏ ଦେବ କିଏ ଦେବ ଆପଣ ଦେବେ ଆପଣ ଦେବେ ସହାୟତା କାହାକୁ ଦେବେ କାହାକୁ ମୋତେ ମୋତେ ଦେବେ କଣ ପାଇଁ ଓ କାଲି ମୋର ବି ରେପ ହେଇଯାଇପାରେ ନା ଆଜି ମୋ ଝିଅର ରେପ ହେଲା ଆପଣ ମୋତେ ସହାୟତା ଦେବା ପାଇଁ ଚାଲି ଆସିଲେ କାଲି ଆଉ କୋଉ ଝିଅର ରେପ ହବ ତାକୁ ବି ସହାୟତା ଦେବା ପାଇଁ ଚାଲି ଆସିବେ ମା ଏଇଭଳିଆ ଏଇଭଳିଆ ଆଗଉଛି ଆମ ସମାଜ ଏମିତି ଆଗଉଛି ସମାଜ ଆଗଉଛି ସମାଜ ଆଉ ଆମକୁ ସୁରକ୍ଷା ଦେବା ପାଇଁ ରହିଛନ୍ତି ଜନତା ମାନଙ୍କର ରକ୍ଷକ ପୋଲିସ ଆଇନର ରକ୍ଷକ ବାଃ ବହୁତ ବଢିଆ ରକ୍ଷା କଲେ ଆଜ୍ଞା ବହୁତ ବଢିଆ ଆପଣଙ୍କୁ ଆପଣଙ୍କୁ ମୋର ସାଲ୍ୟୁଟ ସାଲ୍ୟୁଟ ଆପଣମାନଙ୍କ ପାଇଁ ତାଳି ତାଳି ଆପଣ କଣ ଭାବୁଛନ୍ତି ମୋ ଝିଅ ଦୁର୍ବଳ ଥିଲା ନା ସୀତାର ଶେଷ ନିଶ୍ୱାସ ଯାଇ ଲଢ଼ିଥିବ ସେ ରାକ୍ଷସ ଗୁଡାଙ୍କ ଆଗରେ କାକୁତି ମିନତି ହେଇଥିବ ଭିକ ମାଗିଥିବ ଛାଡି ଦବା ପାଇଁ ନେହୁରା ହେଇଥିବ ସିଏ ତଥାପି ସେ ରାକ୍ଷସ ଗୁଡାଙ୍କୁ ତାର କରୁଣ ଚିତ୍କାର ଶୁଣା ଯାଉନଥିବ ଏଥିରେ ଏଥିରେ ତାର କିଛି ଭୁଲ ନାହିଁ କିଛି ବି ଭୁଲ ନଥିଲା ତାର ଭୁଲ ଥିଲା ମୋର ମୋର ଭୁଲ ଥିଲା ରୁସଂଶ ଦୁନିଆ ଦେଖିବା ଆଗରୁ ମୋ ଝିଅ ମରିଯାଇଥାନ୍ତା ସମାଜ ଆଗେଇଲେ ଏବେ ଆମେ ଆଉ ଝିଅମାନଙ୍କୁ ବଞ୍ଚେଇକି ପଢ଼େଇବାନି ବରଂ ଅପରାଧୀମାନଙ୍କୁ ବଞ୍ଚେଇବା ଆଉ ଝିଅମାନଙ୍କୁ ଜଳେଇବା